ଭାରତ ସ୍ୱାଧୀନ ହେବା ପରଠାରୁ ଓଡ଼ିଶା ରାଜ୍ୟରେ କେତେ ସରକାର ଯାଇଛନ୍ତି ଆଉ ଆସିଛନ୍ତି, ଆଉ ନିର୍ବାଚନ ସମୟରେ ଲୋକମାନେ ସମସ୍ତ ମୌଳିକ ସୁବିଧା ପାଇବେ ବୋଲି କେତେ ଡେଙ୍ଗୁରା ପିଟିଛନ୍ତି। ତଥାପି ବି ଉପାନ୍ତ ଅଞ୍ଚଳ ଗ୍ରାମଗୁଡ଼ିକୁ ରାସ୍ତା ହୋଇନଥିବାରୁ ଲୋକମାନେ କିପରି ସମସ୍ୟା ଭୋଗୁଛନ୍ତି ଏହା ଏକ ତାର ଜ୍ୱଳନ୍ତ ଉଦାହରଣ। ଇଏ ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଭେଜାପଦର ଗ୍ରାମର ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ କୌଣସି ଅଟୋରିକ୍ସା କିମ୍ବା ଆମ୍ବୁଲାନ୍ସ ଯାଇନପାରିବାରୁ ଖଟିଆରେ 5 କିଲୋମିଟର ବୁହା ହେଲେ ଜଣେ ବୃଦ୍ଧା, ଯାହାକି ଗ୍ରାମର ଜାମୁ ମାଝୀଙ୍କ ସ୍ତ୍ରୀ ମର୍ଚ୍ଚି ମାଝୀଙ୍କ ଦେହ ଅତି ଗୁରୁତର ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକମାନେ ବାହାରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ ପରିବାର ଲୋକମାନେ ବୃଦ୍ଧା ଜଣକୁ ଖଟିଆରେ ବୋହି ଭେଜାପଦର ପର୍ଯ୍ୟନ୍ତ ଆଣିଥିଲେ। ପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ବି ଆମ୍ବୁଲାନ୍ସ ନ ଆସିବାରୁ ଏକ ଅଟୋ ଯୋଗେ ତାଙ୍କୁ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଛି। ସେପଟେ ଏହି ଗାଁରେ ପ୍ରାୟ 70 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 300ରୁ ଅଧିକ, କିନ୍ତୁ ଏହି ଗାଁକୁ ରାସ୍ତା ନଥିବାରୁ ବାରମ୍ବାର କାଶୀପୁର ବ୍ଲକର ବିଡ଼ିଓ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଅବଗତ କରାଇଥିଲେ ବି ଏହାର କୌଣସି ସମାଧାନ ହୋଇପାରିନାହିଁ। ଏପରିକି ଗତ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ ବି ତାର କୌଣସି ସୁଫଳ ମିଳିନାହିଁ। ତେବେ ଗ୍ରାମବାସୀଙ୍କ ଭୋଟ ବର୍ଜନ ସମୟରେ କାଶୀପୁର ବିଡ଼ିଓ ଗ୍ରାମକୁ ଯାଇ ରାସ୍ତା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ଆପଣ ଯୋଉ ବୁଢ଼ୀ ମାଆକୁ ଯୋଉ ଖଟିଆରେ ବୋହିକି ନେଉଛନ୍ତି, ତ କ'ଣ ପାଇଁ ନେଉଛନ୍ତି ଆଉ କେଉଁ କେଉଁ ପର୍ଯ୍ୟନ୍ତ ଏଇଟା ବୋହିକି ନେବାକୁ ପଡ଼ୁଛି? ସାର୍ ଭେଜାପଦରୁ ନେଉଛୁ ସାର୍, କଲିଆସଂସାର ପର୍ଯ୍ୟନ୍ତ ନେଉଛୁ ସାର୍। ଗୋଟେ ବୁଢ଼ୀ ଜ୍ୱର ହେଇଗଲା, ସେଥିପାଇଁ ସବୁବେଳେ ଏମିତି ଖଟିଆରେ ଆମେ ବୋହିକି ନେଉଛୁ ସାର୍। କଲିଆସଂସାରରେ ଗଲେ ଏକା ଆମର ଗାଡ଼ି ବ୍ୟବସ୍ଥା ହେବ ସାର୍। ସାର୍ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲୁ ସାର୍, ବର୍ତ୍ତମାନ ସିଏ ନାଇଁ ଏକା ବୋଲୁଛନ୍ତି। ହେଲେ କେମିତି ନେବ କେମିତି ସାର୍? କୁ ଅଟୋରେ ଆମେ ନେଇଯିବୁ ସାର୍ ଆଉ। ତମେ ସେ ବସି ମିଶା ପାରବ ନାହିଁ ନା, ଶୋଇ କରି ଯିବ ସେ। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।